ଭାରତଭୂମି ରେ ପୁଣି ଏଇ କଳିଯୁଗରେ ମହାପୁରୁଷ ଆସିଛନ୍ତି। କାରଣ ସବୁ କଳିଯୁଗରେ ମହାପୁରୁଷ ଆସନ୍ତି ନା, ସେଥିପାଇଁ ଯେ ଯେହେତୁ ମହାପୁରୁଷ ଆସିଛନ୍ତି କେମିତି ସବୁ ଜୀବ କିପରି କୃଷ୍ଣ ପ୍ରେମ ଲାଭ କରିବେ। ମହାପ୍ରଭୁ ରଘୁନାଥ ଦାସଙ୍କୁ ସ୍ୱୟଂଙ୍କ ଦୁଇ ବଡ଼ ଭାଇ ବାପା ବାପା ବଡ଼ ବାପା ଭାରି ଖୁସି ହେଲେ, କାରଣ ବୈଷ୍ଣବ। ଇଟ୍ ୱାଜ୍ ମେନ୍ସନ୍ ଇନ୍ ଦ ଆସେମ୍ବ୍ଲି ଦାଟ୍ ହରିଦାସ ଠାକୁର ଚାଣ୍ଟେଡ୍ ହୋଲି ନେମ୍ସ ଅଫ୍ କୃଷ୍ଣ 3 lakh ଟାଇମ୍ସ। ଦସ୍ ଅଲ୍ ଦ ଲନ୍ ସ୍କଲର୍ସ ବିଗାନ୍। ତେଣୁ ସେଥିପାଇଁ ଜାଗ୍ରତ ଅବସ୍ଥା ନାମ କରିବାକୁ ପଡିବ, ପ୍ରାରମ୍ଭିକ ଯେଉଁ ସବୁ କ'ଣ ଆବଶ୍ୟକତା ସବୁ ରହିଛି ଅଲଗା ସାଧନ ପାଇଁ, ତା'ର ପୂର୍ବରୁ ଯେଉଁ ସବୁ ବିଭିନ୍ନ ପ୍ରକାର ସବୁ ଯୋଜନା ଥାଏ ତାକୁ କରିବା ପାଇଁ ପଡ଼େ, କିନ୍ତୁ ନାମ ପାଇଁ କିଛି ନାହିଁ। ଦୀକ୍ଷା ପୁରଶ୍ଚର୍ଯ୍ୟା ବିଧି ଅପେକ୍ଷା ନା କରେ। ତ କୃଷ୍ଣ ନାମ ଧରେ କତ ବଲ, ବେଙ୍ଗଲୀ ସହଜ କୃଷ୍ଣ ନାମ, ଏ କୃଷ୍ଣ ନାମର କେତେ ବଳ ରହିଛି। ଷ୍ଟାର୍ଟ କେମିତି କରୁଛନ୍ତି, ବିଷୟ ବାସନା ନଲେ ମୋର ଚିତ୍ତ ସଦା ଚଲେ। ବିଷୟ ବିଷୟ ମାନେ କ'ଣ, ଜଡ଼ଜାତିକ ଜିନିଷ, ଜଡ଼ଜାତିକ ଜିନିଷ ପ୍ରତି ମୋର ଯେଉଁ ଆଟ୍ରାକ୍ସନ୍ ରହିଛି। ବିଷୟ ବାସନା ନଲେ ମୋର ଚିତ୍ତ ସଦା ଚଲେ, ବାସନା ଅନଲେ, ବାସନା ଯୁକ୍ତ ଅନଲେ, ଏଇଟା ହେଲା ବାସନା ନଲେ। ଜାଣିଛ ରୁପେନ, ମୁଁ ପିଲାଦିନେ ଟ୍ରେନ୍ ଟାଇମ୍ ଟେବୁଲ୍ ବି ପଢ଼ୁଥିଲି, ଆଉ ଏବେ ସେଠାକୁ ଯିବାର ମୌକା ଆସିଛି ଯେତେବେଳେ ମୁଁ ଜଗନ୍ନାଥ ପୁରୀ ହିଁ ଯିବି। ଚରମ ଜିନିଷ, ତେଣୁ ଏଇ ଚରମ ଉପରେ ଶାସ୍ତ୍ର ଗୋଟିଏ ସିଦ୍ଧାନ୍ତ ଅଛି, ସାଧନର ମଧ୍ୟ ନବବିଧା ଭକ୍ତି, ତାର ମଧ୍ୟ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ ଯାହା ହୋଇତେ କହିଛନ୍ତି। କ'ଣ ଏଇ 4 ସ୍ଥାନ ଦେଇଦେଇଛନ୍ତି, 5 ସ୍ଥାନ ଦେଇଛନ୍ତି, କଳି ବିଚାର କରିଛି କ'ଣ ମୁଁ ନାମ କରେଇଦେବିନି। ତେଣୁ ନାମ କରିବା ପାଇଁ ଜୀବ ସକ୍ଷମ ହୋଇପାରିବେ ଯଦି ଜଣେ ଶୁଦ୍ଧ ଭକ୍ତଙ୍କୁ ପଠାଯାଏ ଜଗତକୁ। ସେ ମଠରେ ରାତି 4 ମାଇକ୍ ବାଜିବ ପ୍ରଭୁପାଦ ଧୁଆନ, ଆଉ ମୁଁ ଯେତେବେଳେ ରାତି 4 ଉଠିକିରି ବାହାରକୁ ଯାଏ ସେଇ ଧୂଆଣଟା ହିଁ ମୋତେ ଶୁଣେ, ଆଉ ସେ ଧୂଆଣଟା ଶୁଣିଲା ପରେ ଆମର ଯେମିତି ବହୁତ କିଛି ମାନେ ହୃଦୟଟା ବହୁତ ଭକ୍ତି କରିବା ପାଇଁ ବହୁତ ଉଦ୍ବେଳ। Thank you.
Hare Krishna, Krishna Krishna, Hare Hare, Hare Rama, Hare Thank you.